ଜୟପୁର ବନ୍ଧଟିହ ସାହିରେ ବୁଲିଲା ବୁଲ୍ଡୋଜର, ଜବରଦଖଲକାରୀଙ୍କୁ ହଟାଇଲା ପ୍ରଶାସନ, ମାଟିରେ ମିଶିଲା ଦୁଇ ମହଲା କୋଠା। ସକାଳୁ ସକାଳୁ ବ୍ରହ୍ମପୁର 19 ନମ୍ବର ୱାର୍ଡର ବନ୍ଧଟିହ ସାହିରେ ଜବରଦଖଲ ହଟାଇବାକୁ ପହଞ୍ଚି ଯାଇଥିଲା ଗଣ୍ଡା ଗଣ୍ଡା ମେସିନ ସହ ବୁଲ୍ଡୋଜର। ଏମିତିକି ବିଏମ୍ସି ଅଧିକାରୀଙ୍କ ସହ ତହସିଲଦାର ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ଥିଲେ, ତଥାପି ଲୋକମାନଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଥିଲା ବିରୋଧ। କିଏ ବୁଲ୍ଡୋଜର ଆଗରେ ଧାରଣା ଦେଇଥିଲା ତ ଆଉ କିଏ ଗାଡ଼ି ଆଗରେ ଶୋଇପଡ଼ିଥିଲା, ହେଲେ କାହାରି ଗୁହାରି ନଶୁଣି ଜବରଦଖଲ ଉଚ୍ଛେଦରେ ଲାଗି ପଡ଼ିଥିଲା ବିଏମ୍ସି। ସରକାରୀ ଜମିରେ ଏମାନେ ବର୍ଷ ବର୍ଷ ଧରି କିଏ ଚାଳ ଘର ତ ଆଉ କିଏ କୋଠା ଘର କରି ରହିଆସୁଥିଲେ, ହେଲେ ଯାହାକୁ ଯାହାକୁ ଘର ସାଙ୍କ୍ସନ୍ ହେଇଛି ସେମାନେ ନିଜ ଆପାର୍ଟମେଣ୍ଟକୁ ପଳାଉଛନ୍ତି, ହେଲେ ଆମେ ସାରେ ମୋ ସହିତ ଏ ସାରେ ଅଧିକାଂଶ ଲୋକ ଭଡ଼ାଟିଆ ରହୁଛନ୍ତି, ଭଡ଼ାଟିଆ ମାନଙ୍କୁ କମ୍ ସେ କମ୍ 15 ଦିନ କି 20 ଦିନ ଟାଇମ୍ ଦିଆହେବ, ହେଲେ ଆମେ 3 ଦିନରେ କୁଆଡ଼େ ଯିବୁ। ଆମେ ସାରେ କର୍ପୋରେଟ୍କୁ ଜଣାଇଲୁ ମୁନା ଜେନାକୁ, ସେ କହିଲେ କି ହଁ ମୁଁ କରିଦେବି ଷ୍ଟେ ଅର୍ଡ଼ର କରିଦେବି ବୋଲି। ଘର ଘରକୁ ଆମେ ଚାନ୍ଦା କରିକି 25,000 ଟଙ୍କା ତାଙ୍କୁ ଦେଲୁ ଷ୍ଟେ ଅର୍ଡ଼ର ପାଇଁ। 25,000 ଟଙ୍କା ନେଇକି ସେ ମଦ ପିଇକି ବୁଲୁଛି, ସିନା ଷ୍ଟେ ଅର୍ଡ଼ର ଏବେ ଯାଇ କରିନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 6ଟି ପରିବାରକୁ ଛାଡ଼ିଦେଲେ ବାକି ସମସ୍ତ ପରିବାରକୁ ବିଏମ୍ସି ତରଫରୁ ଦିଆଯାଇଛି ସରକାରୀ ଘର, କିନ୍ତୁ ତାହା ଏଇ ବସ୍ତିରୁ 4 କିଲୋମିଟର ଦୂରରେ। ବସ୍ତି ବାସିନ୍ଦାଙ୍କ ଅଭିଯୋଗ, ସମୟ ଦେଲାନି ପ୍ରଶାସନ, ସପ୍ତାହ ଭିତରେ ଘର ଛାଡ଼ିବାକୁ କହି ଭାଙ୍ଗିଦେବା ଠିକ୍ ହୋଇନାହିଁ। ଏଠାରେ ପରିବାର ଚଳାଇବାକୁ ବ୍ୟବସାୟ ସବୁ ରହିଥିଲା, ଏଠାରୁ 4 କିଲୋମିଟର ଦୂର ଗଲେ ବ୍ୟବସାୟ ଠପ୍ ହୋଇଯିବ ବୋଲି କହିଛନ୍ତି ବସ୍ତି ବାସିନ୍ଦା। ସେପଟେ ବ୍ରହ୍ମପୁର ଡେପୁଟି କମିଶନର କହିଛନ୍ତି ନିୟମ ଅନୁସାରେ ବସ୍ତି ଉଚ୍ଛେଦ କରାଯାଉଛି। ସେଠି କିଛି ନାହିଁ, କ'ଣ ଖାଇବୁ ଆମେ କହୁନୁ, ଏଇଠି ସକାଳେ ପାଇଲେ ବାସନ ମାଜୁ ଖାଇବୁ ସବୁ କରୁ, ଆମେ ପିଲାମାନେ ଧରିକି ଚଳିବୁ କହୁନାହାନ୍ତି, ଆମେ ଏତେ କଷ୍ଟରେ ଘର ଦୁଆର ମାଜି ସେଇଠି କେମିତି ଆସିବୁ କହୁନାହାନ୍ତି, ଏତେ ଦୂର ଏଇଠି କେତେ ପାଖରେ ଆମେ କାମ କରି ଖାଇଥିଲୁ, ଆମେ ଋଣ ସୁଝିନୁ ଆଜ୍ଞା। ଏଠାରେ 55 ଘର ଅଛନ୍ତି ବସ୍ତିରେ, ସମସ୍ତଙ୍କୁ ନୋଟିସ୍ କରାହେଇଥିଲା ଓ ଆଜି ଏଭିକ୍ସନ୍ ଡେଟ୍ ଫିକ୍ସ କରାହେଇଛି। ଏମାନଙ୍କୁ ରାଜୀବ ଆବାସ ଯୋଜନାରେ ନେହେରୁ ନଗରରେ ଘର ମିଳିଛି, ଆମେ ତ ସେମାନଙ୍କୁ ଥଇଥାନ କରିଛୁ, ଘର ଦେଇଛୁ, କିନ୍ତୁ ସରକାରଙ୍କ ତରଫରୁ ଏମାନେ ବେନିଫିଟ୍ ପାଇଛନ୍ତି, ସେଇ ଘରକୁ ଯିବା କଥା। ଅଞ୍ଚଳବାସୀଙ୍କ ଅଭିଯୋଗ ସେମାନଙ୍କ ବିରୁଦ୍ଧରେ ଚକ୍ରାନ୍ତ ହୋଇଛି, ସେମାନଙ୍କ ରୋଜଗାର ଛଡ଼ାଇ ନେଇଛି ପ୍ରଶାସନ। ସେପଟେ ପ୍ରଶାସନ କହୁଛି ନିୟମ ଅନୁସାରେ ହୋଇଛି ଜବରଦଖଲ ଉଚ୍ଛେଦ, ହେଲେ ଅଞ୍ଚଳବାସୀଙ୍କ କୋହ ବୟାନ କରୁଥିଲା ଭିଟା ମାଟିର ମୋହ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।